କେନ୍ଦୁଝର ଜିଲ୍ଲାର କାଞ୍ଜିପାଣି କନ୍ତଳା ରାସ୍ତା କାଞ୍ଜିପାଣି ଘାଟିରେ ରବିବାର ଦିନ ଏକ ବସ୍ ଓଲଟି ପଡ଼ିବାରୁ 13 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 6 ଜଣ ଶିଶୁ ଥିବା ଜଣାପଡ଼ିଛି। ପରେ ଗୁରୁତରମାନଙ୍କୁ ତେଲକୁଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ କେନ୍ଦୁଝର ଜିଲ୍ଲାର ରାଇସୁଆଁ ଥାନା ମୋହନପୁର ଗ୍ରାମର କିଛି ଲୋକ ଶ୍ରୀଜଗନ୍ନାଥ ନାମକ ଏକ ଭଡ଼ା ବସ୍ରେ କତରାପାଲିକୁ ତାଙ୍କ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ତେବେ କାଞ୍ଜିପାଣି ଘାଟିରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିବାରୁ ଏହି ଦୁର୍ଘଟଣା ଘଟିଥିଲା, ଯାହାକି ଡ୍ରାଇଭରଙ୍କ ଅସାବଧାନତା କାରଣରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ।